ନମସ୍କାର ବାସ୍ତବ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଗୁରୁବାର, ଚାଲନ୍ତୁ ଜାଣିବା ଆପଣମାନଙ୍କ ରାଶିଫଳ ବିଷୟରେ କିପରି କଟିବ ଆଜିର ଦିନ। ପ୍ରଥମେ ଆସୁଛନ୍ତି ମେଷ ରାଶି। ଭାଗ୍ୟରେ, କର୍ମରେ, ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। ବ୍ୟବସାୟ ପରିବହନରେ ଆୟ ମଧ୍ୟମ ଧରଣର ରହିବ ତଥା ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇପାରେ। ରାଜନୈତିକ ବ୍ୟକ୍ତି, କ୍ଷମତାଶାଳୀ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ସହଯୋଗ ମଧ୍ୟ ପାଇବେ। ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ା, ବିଶ୍ୱକର୍ମରେ ସମ୍ମାନ ପାଇବେ। ମହିଳାମାନେ ଆତ୍ମସନ୍ତୋଷ ଲାଭ କରିବେ। ଶୁଭ ରଙ୍ଗ ହଳଦିଆ କଲର୍, ଶୁଭ ସଂଖ୍ୟା 3। ବୃଷ ରାଶି। ଅଷ୍ଟମ ଚନ୍ଦ୍ର ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ, ଦୁର୍ଘଟଣା ପ୍ରତି ସତର୍କ ରୁହନ୍ତୁ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ହେବ। କର୍ମରେ ବାଧାବିଘ୍ନ, ବହୁବୁଦ୍ଧିଆ ମଧ୍ୟ ସମସ୍ୟା ଉପୁଜିପାରେ। ମାନସିକ ଅସ୍ଥିରତା, ଧନକ୍ଷତି, ପରିବାରରେ ବିବାଦ ଦେଖାଦେବ। ବିଦ୍ୟାର୍ଥୀ, କ୍ରୀଡ଼ା, ବିଶ୍ୱକର୍ମ ଠାରୁ ଦୂରେଇ ଯିବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିବେ। ଶୁଭ ରଙ୍ଗ କଫି କଲର୍, ଶୁଭ ସଂଖ୍ୟା 8। ମିଥୁନ ରାଶି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ। କର୍ମରେ ସଫଳତା, ମହିଳା ସହକର୍ମୀଙ୍କ ସହଯୋଗ ପାଇବେ। ଆର୍ଥିକ ସ୍ଥିତି ମଜବୁତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍, କର୍ମରେ ଆଳସ୍ୟତା କରିବେ। ମହିଳାମାନେ ସ୍ୱାମୀ ଅନୁରକ୍ତ ହେବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4। କର୍କଟ ରାଶି। ଘାତବାର ଓ ପଞ୍ଚମ ଚନ୍ଦ୍ର ହେତୁ ମନରେ ଅସ୍ଥିରତା ଭାବ ପ୍ରକାଶ ପାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହିବ। କର୍ମରେ ସଫଳତା, ମାନସମ୍ମାନ, ପଦମର୍ଯ୍ୟାଦା ବୃଦ୍ଧି ପାଇବ। ସନ୍ତାନମାନଙ୍କ କର୍ମରେ ନିଜକୁ ଗୌରବାନ୍ୱିତ ମନେ କରିବେ। ମାନସିକ, ପାରିବାରିକ ଶାନ୍ତି ମିଳିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍, କର୍ମରେ ପରିଶ୍ରମ ଜାରି ରଖିବେ। ମହିଳାମାନେ ଆତ୍ମସନ୍ତୋଷ ଲାଭ କରିବେ। ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 8। ସିଂହ ରାଶି। ଘାତବାର ଓ ଷଷ୍ଠ ଚନ୍ଦ୍ର ହେତୁ ଘାତବାରର ପ୍ରଭାବ କମ୍ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ଧରଣର ରହିବ। ରୋଗ ରଣ ଶତ୍ରୁ ଏହି ତିନୋଟିରୁ କିଛି ମାତ୍ରାରେ ମୁକ୍ତି ପାଇବେ। ମନ ପ୍ରଫୁଲ୍ଲ ରହିବ। ପରିବାରରେ ହସଖୁସିର ବାତାବରଣ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ା, ବିଶ୍ୱକର୍ମରେ ଯଶସ୍ୱୀ କରିବେ। ମହିଳାମାନେ ପରିବାରର ମନ ଜାଣିବେ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3। କନ୍ୟା ରାଶି। କର୍ମରେ ଉନ୍ନତି ପରିଲକ୍ଷିତ ହେବ। ନୂତନ କର୍ମାରମ୍ଭ କରିପାରନ୍ତି କିମ୍ବା ନୂତନ ନିଯୁକ୍ତି ମିଳିପାରେ। କର୍ମ ପ୍ରତି ଏକାଗ୍ରତା ଓ ଆନ୍ତରିକତା ଭାବ ଜାଗ୍ରତ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ହେବ। ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ ଓ ସେମାନଙ୍କର ସହଯୋଗ ପାଇବେ। ବିଦ୍ୟାର୍ଥୀ, କ୍ରୀଡ଼ା, ବିଶ୍ୱକର୍ମରେ ଯତ୍ନ କରିବେ। ମହିଳାମାନେ କର୍ମତତ୍ପର ହେବେ। ଶୁଭ ରଙ୍ଗ ନାରଙ୍ଗୀ କଲର୍, ଶୁଭ ସଂଖ୍ୟା 5। ତୁଳା ରାଶି। କର୍ମରେ ଅନାଗ୍ରହ ଭାବ, ଆଳସ୍ୟତା ଭାବ ଜାଗ୍ରତ ହେବ ଏବଂ ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ବିଦ୍ୟାର୍ଥୀ, କ୍ରୀଡ଼ା, ବିଶ୍ୱକର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ବତ୍କର୍ଚ୍ଚୀ ହେବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2। ବିଛ ରାଶି। ମୂଲ୍ୟବାନ ଧାତୁ, ଭୂମି କ୍ରୟ କରିପାରନ୍ତି। ଏକାଦଶ ଚନ୍ଦ୍ର ହେତୁ ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ରହିବ। କର୍ମରେ ସଫଳତା, ଦରମାରେ କିଛି ବୃଦ୍ଧି ମଧ୍ୟ ଘଟିପାରେ। ଅନ୍ୟକୁ ଦେଇଥିବା ଧନ ଫେରିପାଇବେ। କୌଣସି ବିଶେଷ ସୂତ୍ରରୁ ଧନ ପ୍ରାପ୍ତି ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍, କର୍ମରେ ଯତ୍ନ କରିବେ। ମହିଳାମାନେ ସଞ୍ଚୟ କରିବାରେ ରୁଚି ରଖିବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4। ଧନୁରାଶି। ସ୍ୱଜନ ବନ୍ଧୁବାନ୍ଧବଙ୍କ ସହ ମତାନ୍ତର, ମାନସିକ ଅସ୍ଥିରତା ଓ ପରିବାରରେ ବିବାଦ ଦେଖାଦେବ। ବାଣିଜ୍ୟ, ବ୍ୟବସାୟରେ ଆୟ ସ୍ୱଳ୍ପ ହେବ। ଘାତଚନ୍ଦ୍ର ହେତୁ କର୍ମରେ ବାଧାବିଘ୍ନ ଓ ସହକର୍ମୀଙ୍କ ସହ ମତାନ୍ତର ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍, ସ୍ୱକର୍ମରେ ଅବହେଳା କରିବେ। ମହିଳାମାନେ ବିଷାଦଗ୍ରସ୍ତ ହେବେ। ଶୁଭ ରଙ୍ଗ ସିଲଭର୍ କଲର୍, ଶୁଭ ସଂଖ୍ୟା 2। ମକର ରାଶି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ଧରଣର ରହିବ। କର୍ମରେ ସଫଳତା, ପ୍ରଶଂସା ଓ ସହକର୍ମୀଙ୍କ ସହଯୋଗ ମଧ୍ୟ ପାଇବେ। ମନ ପ୍ରଫୁଲ୍ଲ ରହିବ। ମାନସିକ ଶାନ୍ତି, ପାରିବାରିକ ଶାନ୍ତି ମଧ୍ୟ ଲାଭ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍, କର୍ମରେ ପରିଶ୍ରମ ଜାରି ରଖିବେ। ମହିଳାମାନେ ଆତ୍ମସନ୍ତୋଷ ଲାଭ କରିବେ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 9। କୁମ୍ଭ ରାଶି। ମୂଲ୍ୟବାନ ପଦାର୍ଥ ନଷ୍ଟ, ମାନସିକ ଅସ୍ଥିରତା, ସ୍ୱଜନଙ୍କ ସହ କଳହ ହୋଇପାରେ। ବାଣିଜ୍ୟ, ବ୍ୟବସାୟରେ କ୍ଷତି ପହଞ୍ଚିବ। କର୍ମରେ ବାଧାବିଘ୍ନ, ସହକର୍ମୀଙ୍କ ସହ ବିବାଦ ଦେଖାଦେବ। ପରିବାରରେ ଅଶାନ୍ତି, ମାଲିକ ମକଦ୍ଦମାରେ ପଡ଼ିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍, କର୍ମ ପ୍ରତି ଅନାଗ୍ରହୀ ହେବେ। ମହିଳାମାନଙ୍କର ଗୁରୁଜନଙ୍କ ସହ ବିବାଦ ହେବ। ଶୁଭ ରଙ୍ଗ ଭାୟୋଲେଟ୍ କଲର୍, ଶୁଭ ସଂଖ୍ୟା 3। ଶେଷରେ ଆସୁଛନ୍ତି ମୀନ ରାଶି। ଘାତବାର ଦ୍ୱିତୀୟ ଚନ୍ଦ୍ର ହେତୁ ମନରେ ବିରକ୍ତି ଭାବ ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହିବ। କର୍ମରେ ସନ୍ତୋଷଜନକ ସଫଳତା ପାଇବ ଓ କର୍ମରେ ଉନ୍ନତି କରିବାର ଯୋଜନା କରିବେ। ବିଦ୍ୟାର୍ଥୀ, କ୍ରୀଡ଼ା, ବିଶ୍ୱକର୍ମରେ ଉଦ୍ୟୋଗ କରିବେ। ମହିଳାମାନେ ଆତ୍ମସନ୍ତୋଷ ଲାଭ କରିବେ। ଶୁଭ ରଙ୍ଗ ଧୂସର କଲର୍, ଶୁଭ ସଂଖ୍ୟା 5।